ନମସ୍କାର ବନ୍ଧୁଗଣ, ମୋ ନାଁ ଶୁଭସ୍ମିତା। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି ଆଉ ଯାହା ନାଁ ମୁଁ ରଖିଛି ଅଭିସ୍ମିତା। ଆଉ ବନ୍ଧୁଗଣ, ମୁଁ ଏଇଟା କହିବାକୁ ଚାହୁଁଛି ଯେ ଆଜି ତ ସଣ୍ଡେ ଅଛି, ତ ୱିକେଣ୍ଡ ଚାଲିଛି, ତ ଆଜି ଗୋଟେ ମୋ ପାଇଁ ବହୁତ ସ୍ପେଶାଲ୍ ଡେ, ଏଥିପାଇଁ ଯେ ଆଜି ମୋ ହଜବେଣ୍ଡ ଅବିନାଶ, ଯିଏକି ଆଜି ମୋ ପାଇଁ ଚା ବନାଉଛନ୍ତି ସ୍ପେଶାଲି। ସବୁଠୁ ବହୁତ ଖାସ୍ର କଥା ହେଉଛି, ସେ ନିଜେ ଚା ପିଅନ୍ତିନି, ବାକି ମୋ ପାଇଁ ଚାହା ବନାଉଛନ୍ତି। ସେ ଗୋଟେ black tea, sorry, black coffee, black coffee lover, କିନ୍ତୁ ଆଜି ମୋ ପାଇଁ ବହୁତ ଖୁସିରେ ଚା ବନାଉଛନ୍ତି। ତ ଚାଲନ୍ତୁ, ଆମେ ଡାଇରେକ୍ଟ ଯିବା ଆମ ରୋଷେଇ ଘରକୁ ଆଉ ଦେଖିବା ସେ କେମିତି ମୋ ପାଇଁ ସେଠି ଚା ବନାଉଛନ୍ତି। ଅବିନାଶ, କ'ଣ କରୁଛ ତମେ? ହାଏ, କ'ଣ କରୁଛ ତମେ? ଚା କରୁଛି। କାହା ପାଇଁ ତୁ? ତମ ପାଇଁ। ସେ କେମିତି ଠିଆ ହେଇଛନ୍ତି। କ'ଣ ଧରିଛ ତମେ ହାତରେ? ମସଲା ଚା। ଓ, ମସଲା ଚା ବନଉଛ। ଆଚ୍ଛା, ଆଗରୁ କେବେ ବନେଇଥିଲ ନା ଫାର୍ଷ୍ଟ ଟାଇମ୍? କଥା ଟିକେ କୁହ ଟିକେ ଆଗରୁ। ସେ ଟିକେ ଫୋନ୍ରେ ବିଜି ଥିଲେ, ତାଙ୍କର ଅଫିସରୁ କିଛି କଲ୍ ଆସିଥିଲା, ତ ସରି ତମର ଯଦି ଡିଷ୍ଟର୍ବ ହେଲା। ନା ନା, ସେଥିରେ କିଛି ଅସୁବିଧା ନାହିଁ। ଆଚ୍ଛା, ଦେଖିବା କ'ଣ ତମେ ବନଉଛ। ମସଲା ଚା, ଚା ତୁମକୁ କେତେ ପସନ୍ଦ? ମତେ ଚାହା ଅପସନ୍ଦ ନାହିଁ, କିନ୍ତୁ କଫିଟା ଟିକେ ବେଶୀ ପସନ୍ଦ, ସେଟା ମତେ ବ୍ଲାକ୍ କଫି, ଯୋଉଟା କି ତମକୁ ବିଲକୁଲ ପସନ୍ଦ ନାହିଁ। ଆଚ୍ଛା, ତାହେଲେ କୋଉ ଖୁସିରେ ଚା ବନଉଛ? ଖୁସି ଏଇଟା ଯେ ତମକୁ ମୋ ହାତର ଚାହାଟା କାଳେ ଭଲ ଲାଗିଯିବ, ସେଥିପାଇଁ। ଠିକ୍ ଅଛି। ସେ ଆଶା ଏବଂ ସେ ଖୁସିଟା ପାଇଁ ମୁଁ କରୁଛି। ଠିକ୍ ଅଛି, ଠିକ୍ ଅଛି। ଦେଖନ୍ତୁ, ପତି ପରମେଶ୍ୱର ଯିଏକି ମୋ ପାଇଁ ଚା ବନାଉଛନ୍ତି, ମସଲା ଚା। ଆଉ ବହୁତ ଖୁସି ବନ୍ଧୁଗଣ, ବହୁତ ଖୁସିର ବିଷୟ ଏଇଟା ଯେ ମୋ ହଜବେଣ୍ଡ, ମୁଁ ବହୁତ ଲକି ଯେ ଅବିନାଶଙ୍କ ପରି ଗୋଟେ ହଜବେଣ୍ଡ ପାଇଛି, ଯିଏକି ମୋର ପ୍ରତି ଛୋଟ ଛୋଟ ଖୁସିର ବହୁତ ଧ୍ୟାନ ରଖନ୍ତି, ବହୁତ ମୋ ପାଇଁ ଆଟେଣ୍ଟିଭ୍ ରୁହନ୍ତି। କ'ଣ କ୍ଷୀର ଢାଳିଲ? ହୁଁ। ଆଚ୍ଛା, ଦେଖନ୍ତୁ, ସେ ବର୍ତ୍ତମାନ କ୍ଷୀର ପକାଉଛନ୍ତି ଚା ବନେଇବା ପାଇଁ। ବହୁତ ଲୋକ ଚାହା ପତିଟାକୁ କ୍ଷୀରରେ ଫୁଟାନ୍ତି। ମୁଁ ଓଲଟା କରେ। ମୁଁ ଆଗେ ପାଣିରେ ଫୁଟେ, ତାପରେ କ୍ଷୀରଟା ଦେଇକି ଫୁଟେଇବି। ଠିକ୍ ଅଛି। କାହିଁକି ମୋ ଶାଳୀ କହିଥିଲେ ମୁଁ ପୁଣି କଣ ଚାହା ବନେଇ ଜାଣିଲି। ସାନି ନା ରାନୀ, କିଏ କହିଥିଲେ? ରାନୀ। ଆଉ ସାନି ତ ସେ ତ କିଛି ନାହିଁ, ସେ ତ ନିରମାୟା ଲୋକ। ତାକୁ ଯାହା ମଧ୍ୟ କହିଲେ ହଁ, ଠିକ ଅଛି, ଚଳୁଛି ଆଉ। ଠିକ୍ ଅଛି, ଠିକ୍ ଅଛି। ମୋ ଶାଳୀ ସାହେବ କହିଥିଲେ ମତେ ଚାହା ବନେଇ ଆସେନି। ଓ, ସେଥିପାଇଁ ଶାଳୀ ସାହେବ ଇନସଲ୍ଟ କରିଛନ୍ତି, ସେଥିପାଇଁ ତମର? ଇନସଲ୍ଟ ନାହିଁ, ଇନସଲ୍ଟ କହି ହବନି, କିନ୍ତୁ ହଁ, ଟିକେ ମନଟା ଖରାପ ଲାଗିଥିଲା। ଆଉ ସେଟା ମଧ୍ୟ କାହିଁକି ନା ବାହାଘର ପରଦିନ ସକାଳ 5ଟାକୁ ଉଠିକି ଯଦି ଜଣେ ଚାହା ବନଉଛି ଆଉ ସେଠି ଶାଳୀ, ମୋ ସ୍ତ୍ରୀ ସକାଳ 7ଟାକୁ ଉଠିଛନ୍ତି, ଆଉ ମୁଁ ତାକୁ କଣ କହିବି? ସେ ଚାହା ତିନି ଥର ଫୁଟି ସାରିଲାଣି ତା ଭିତରେ। ଚାହାଟା ଆପଣଙ୍କର ନିଶ୍ଚିତ ଭାବେ ଶୁଣନ୍ତୁ ବନ୍ଧୁମାନେ, ଆକ୍ଚୁଆଲି କଷା ହବାଟା ହବ କିଛି ମୁଁ ଏଇଟା କରିହବନି କହିବାକୁ ସେଥିରେ। ଚାହିଁବି ଯେ ଆମର ମ୍ୟାରେଜ୍ ହେଇଥିଲା 3 ଫେବୃଆରୀରେ ଆଉ 4 ଫେବୃଆରୀ ଦିନ ମୁଁ ଉଠିଥିଲି ମର୍ଣ୍ଣିଂ 7ଟାରେ। ଆଉ ସେଦିନ ମୋ ହଜବେଣ୍ଡ, ମାନେ ଅବିନାଶ, ମୋ ପାଇଁ ଚା ବନେଇକି ଦେଇଥିଲେ, ଆଉ ଇଭିନ୍ ସକାଳ 5ଟାରୁ ଉଠିକି। କାହିଁକି ଆପଣ କହିଥିଲେ ସକାଳ 6ଟାକୁ ଉଠିବେ, ସେଥିପାଇଁ। ତ ସେଦିନ ମୋ ଭଉଣୀମାନେ ଆଉ ମୁଁ କହିଥିଲୁ କି ଚାଟା ଭଲ ଲାଗୁନି, ଟିକେ ପିତା ପିତା ଲାଗୁ, ମାନେ କଷା ଲାଗୁଛି। ସେଥିପାଇଁ ଆମ ହଜବେଣ୍ଡ ଅଭିମାନ କରିଛନ୍ତି ଆଉ ସେଇ ଇଏରେ ସେ ଆଜି ମାନେ କ'ଣ ଚା ବନଉଛନ୍ତି। ଦେଖନ୍ତୁ, ଚାଲିଛି। ଚାହା ଉତୁରି ପଡିଗଲା, ମୁଁ କଣ କରିବି? ଆଚ୍ଛା, ଚା ଉତୁରି କରି ରହିଲା, ଦେଖି। ଦେଖ। ଇସ୍! ତମ ଭିଡିଓ ଯୋଗୁ ମୋ ଚାହା ଉତୁରିଗଲା। ଆଜି ପ୍ରଥମ ଥର ପରି ସେ ଚା ବନଉଥିଲେ, ବଟ୍ ଦୁଃଖର ବିଷୟ ଏଇଟା ଯେ ଫାର୍ଷ୍ଟ ଟାଇମ୍ ପାଇଁ ବି ଚାଟା ମାନେ ଉତରିକି ପଡ଼ିଯାଇଛି। ସେଥିପାଇଁ ପତି ପରମେଶ୍ୱର ବହୁତ ଚାହା ବନଉଛି। ଦୁଃଖିତ ଅଛନ୍ତି। ତାଙ୍କର ବର୍ତ୍ତମାନ କଲ୍ ଆସିଯାଇଛି, ମୋ ମମି ଫୋନ୍ କରିଛି ଆଉ ସେ ମୋ ମମିଙ୍କ ସହିତ ବର୍ତ୍ତମାନ କଥା ହେଉଛନ୍ତି। ଆଉ ଏମିତି ଆଉ ଠିକ୍ ଅଛି ବନ୍ଧୁଗଣ, ମୁଁ ଆପଣଙ୍କୁ ନେକ୍ସଟ ଚ୍ୟାନେଲରେ ବତେଇବି ଚାଟା କେମିତି ହୋଇଥିଲା। ସେଥି ଆଜି ପାଇଁ ବିଦାୟ ନେଉଛି। ନମସ୍କାର।